ହାଏ ଦୋସ୍ତ ଜି, ଆଉ ଥରେ ପୁଣି ଥରେ କହୁଛି, ମୁଁ ଆଜି ବେରେ ନାହିଁ ଦୋସ୍ତ ଜି। ଗୋଟିଏ ଭିଡ଼ିଓରେ ସପୋର୍ଟ କର ଗାମଲେ ବ୍ଲଗିଂ ଚ୍ୟାନେଲ ନେ ସପୋର୍ଟ ମେଁ ବା ଗାମଲେ ଯେନ୍ ଆବ ଭିଡ଼ିଓ ଡେଲ ଲାଇ ସେ ଭିଡ଼ିଓରେ କହିଥିଲି। ସେ ଭିଡ଼ିଓରେ ଦେଖିକି ଶୁଣିକି ଗୋଟିଏ କମେଣ୍ଟ ଆସିଛି, ଆବ ଏତେ ଗାମ କମେଣ୍ଟ ମେଁ ଆଇଥିମ ବମାନରେ ହେଲେ ବି ସେ ବୁଝାଙ୍ଗ ଆବ ଏତେ ଗାମ କମେଣ୍ଟ ମେଁ ଆଇଥିବା ସମୟ ବହୁତ ଦୁଃଖ ଦେଲେ। ହେଲେ ବି ଗୋଟିଏ ଏମିତି କମେଣ୍ଟ କରଲା, ମୁଁ ଦେଖାଉଛି ସେ ପିଲା। ଫାଷ୍ଟ ଯେ ଫେସବୁକ୍ ଲିଙ୍କ ସାର୍ ତପ୍ତାଏ ତାର ଫଟୋ ଟିକେ କ୍ଲିଅର ଆସିବ, ୟୁଟ୍ୟୁବ୍ ଲିଙ୍କ ହେଲେ ଟିକେ ସୁଟର ଦୁଶିବ, ସେଟା ପାଇଁ ଏଠି ଦେଖ ନରେନ୍ଦ୍ର ରହିତ ସେ ପିଲା କେନା ସେ ବୋଇଲେ ପିଲା ଗାମତେ ମାଇଁ ତା ସିଏ ବଡ଼ ବୋଧେ ଏ ଭାଇ ନା କି ଭାଇ ବୁଝାଙ୍ଗ ନା ଗାମତେ ବସା ଗୋଟେ ଏମିତି କମେଣ୍ଟ କରିଥିଲା ୟୁଟ୍ୟୁବରେ। ଦେଖିବ ଦୁଇଟା ଫଟୋ ଛାଡ଼ିଲା, ତାର ଫଟୋ ବାଘା ଫଟୋ ସିଧା ହେଇଛି ଫେସବୁକ୍ ଲିଙ୍କ, ତାର ଫ୍ରେଣ୍ଡ ଆଡ଼୍ 278 ଆଡ଼୍ ଫ୍ରେଣ୍ଡ ଯାକ ତାର ଏଇଠି ଅଛି। ଆଉ ଗୋଟେ ଫଟୋ ଏଇଟା ଗୋଟେ ବହୁତ ଲାଙ୍ଗା ତପ ନିହାତି, ହେଲେ ବି ତାର ଗୋଟେ କମେଣ୍ଟ କତାରେ ଗୋଟେ ବହୁତ କଷ୍ଟ, ଟିକେ ମନ ଟିକେ ଏଇଠି ମନାଲେ ନା ଶୋଇ ଦୁଃଖା ଡେଲାଙ୍କିନ ଦୁଃଖା ଡାଲାଙ୍କିନ ଉଲାକନା ଆଖମେନ ଆମେ ଆଇଥିନ ଆଗି ଲେନ୍ଦେନ। ମୁଁ ଦେଖାଉଛି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖ, ୟୁଟ୍ୟୁବ୍ ଲାଙ୍ଗ ଯେତେ ଥିନ ଶୁଖିବେ ୟାଙ୍କ କମେଣ୍ଟ ଆମେ ଆଇଛି ଭାଇ ବି ଥିନିକି ଯା। ଭାଇମାନେ ଯେ ଯଦି ତମେ କମେଣ୍ଟ କରିବା ଯଦି ଚାହୁଁଛ କମେଣ୍ଟ କରିବାକୁ ଭଲରେ ଟିକେ କମେଣ୍ଟ କର। ଆଉ ଗୋଟେ ଭିଡ଼ିଓ ଭାଇ, ଏ ଗୋଟେ ଭିଡ଼ିଓରେ କାହିଁକିନା ଭିଡ଼ିଓରେ ମୁଁ କହିଥିଲି ଚ୍ୟାନେଲ ସପୋର୍ଟ ଦେଲେ ବ୍ଲଗିଂ ଚ୍ୟାନେଲ ନେ ସପୋର୍ଟ ମିଳିବା କାମ ଜରୁରୀ ନାହିଁ, ହେଲେ ବି ଏ ଗୋଟେ ମୁଁ ସବସ୍କ୍ରାଇବ ବିଷୟରେ ସିନା କହିଥିଲି, ହେଲେ ବି ଇଏ କହୁଛି କ'ଣ ବିଷୟରେ ବେସ୍ ଗୁରା ନା ସୁନ୍ଦର ନା ନିହାତି କେତେ ଜଣ ଲାଙ୍ଗା କମେଣ୍ଟ ମେଲା ଯେ ବହୁତ ଧନ୍ୟବାଦ। ଆଉ ପିପଲା ଯେଉଁ ତେଲେ ବି ଲାଙ୍ଗା ହେଲେ ଆଉ ଏଇଠି ଦେଖ ଦେଖିବେ ମୁଁ କି ନ ପାଏ ନରେନ୍ଦ୍ର ରହିତର କମେଣ୍ଟ ଆମେ ଯେନ୍ କେତେ ସୁନ୍ଦର ତମେ ମୁଁ ସବସ୍କ୍ରାଇବ କରିବି ଭାଇ ଇଏ ସୁନ୍ଦର ଗାମଲେ ଇରଗାମ ଡାମନା ମୁଁ ସୁନ୍ଦର ବୋଲି କହିନି ମୁଁ ଅସୁନ୍ଦର ଅଛି, ହେଲେ ବି ଏନ୍ତା କାମ ଆବ କମେଣ୍ଟ ମେଲା କିଛି ନାହିଁ ଇଏ ସୁନ୍ଦର ତେ ବିନେ ସବସ୍କ୍ରାଇବ ଆମେ ବା ସପୋର୍ଟ ଆମେ ଏବେ ଗାମଲେ କହିଥିଲି ଭିଡ଼ିଓରେ। ଆଉ ନେକ୍ସଟ କମେଣ୍ଟ ବାଣ୍ଡ ପାଇଁ ସବସ୍କ୍ରାଇବ କରିବି ଭାଇ ଗୋଟେ ବାସା କାଢ଼ିଲେ ହେବ ନାହିଁ, କାହିଁକି ଆମେ ଗୋଟେ ବାସା କାଢ଼ିକି କମେଣ୍ଟ କରିଥିଲ ସେଟା ପାଇଁ ବହୁତ ଇଏ ଦୁଃଖ ଲାଗିଲା ମନରେ ଅଗଣ୍ଡିଲାଏ ମେନ ବି ଭିଡ଼ିଓ ଗାଡ଼ିଲ ଥାଏ ଏମିତି କାହିଁକି କହୁଛନ୍ତି ବୋଲି, ହେଲେ ବି ଭାଇ ଟିକେ ଆସୁ ଆମେ ଅଗଣ୍ଡିଲେ କମେଣ୍ଟ ମେଲାଏ ଗୋଟେ ବାସା କାଢ଼ିକି କରିକି ଭାବିକି ଲେଖିକି ଆମେ ନା ପାଇଲେ ନା ସାଙ୍ଗ ପୁରା ମୋର ମନ ଟିକେ ଟିକେ କଷ୍ଟ ଲାଗିଲା। ଆଉ ତଳର କମେଣ୍ଟ ଦେଖିବା ତିନି ନମ୍ବର ନରେନ୍ଦ୍ର ରହିତ ବାଣ୍ଡ ଲୋକରେ ତମେ ସେମିତି କହିଥିଲ, ହଁ ମୋ ପୁଅ ପିଲା ତ ଠିକ କହିଥିଲ ଯେ ତମେ ଆମେ ନାଇଁ କି ଆସିଲ ସେ ପଡ଼େ ଇତି ଏମିତି ଗୋଟେ ମୋତେ କହିଲ, ହଁ ଆମେ ଯେ ଠିକ ଆମର ନିଜ ଆମର ଭାଇ ଏମିତି ଗୋଟେ ବାସା କରିକି ଖାଡ଼ିକି ଏମିତି କମେଣ୍ଟ କରିଲେ ସମସ୍ତେ ଦେଖିବେ ତା ତ ସୁଏ ନଗେଣ୍ଡିଆ ପୁ ଭାଇ ଏମିତି ଗୋଟେ ବୋଲ ସୁଦ୍ଧାରେ କମେଣ୍ଟ ଆମେ ଡଙ୍ଗାଏ କାହିଁକି ଏଇଟା ୟୁଟ୍ୟୁବ ଭାଇ ୟୁଟ୍ୟୁବ ଲିଙ୍କ ନାତି ଭିଡ଼ିଓ ଗିଜାଇତି ଯେ କେତେ ଜଣ ହଉ ମନା ନାହିଁ ଆମେ କମେଣ୍ଟ ଥିଲା ମେଲାଇ ନା ସାଙ୍ଗ ତୋରେ ଫାର୍ଷ୍ଟ ଟାଇମ୍ ଆମେ କମେଣ୍ଟ ମେଲାଇ ସେଟା ପାଇଁ ମୁଁ ବି ଭିଡ଼ିଓ କରିଥିଲି ଏଇଟା ଗୋଟେ ଏମିତି କମେଣ୍ଟ ମେତା ଯେ ଗାମଲେ ଭାଇ ଗୋଟେ ସୁଇ ନଗେଣ୍ଡିଆ ପର ଟିକେ ମୋତେ ଲାଜ ଲାଗୁଛି ଭାଇ ଏମିତି ଗୋଟେ କମେଣ୍ଟ କରିଥିଲ, କାହିଁକି ଯଦି କମେଣ୍ଟ କରିବାକୁ ଆମେ ଲାଇନ ଆପଣ ଟିକେ ଭଲରେ ଟିକେ କମେଣ୍ଟ କରିଥିଲେ ହେଇଥାନ୍ତା, କାହିଁକି ଗୋଟେ ବାସା କାଢ଼ିକି ବାସାରେ ଲେଖିକି କମେଣ୍ଟ ମେଲାଏ
ମୁଁ ବି ଟିକେ ସେଇଟା ପଢ଼ିକି ଦେଖିକି ମୋତେ ବହୁତ କଷ୍ଟ ଲାଗିଲା, ଟିକେ ଦୁଃଖ ଲାଗିଲା। ଇଥିପାଇଁ ଭାଇ ଏମିତି ଗୋଟେ କମେଣ୍ଟ କରୁଥିଲ। ହଉ ଆଉ ଥରେ ଏ ଭିଡ଼ିଓରେ କେମିତି କମେଣ୍ଟ କରିବୁ କରେ ଭାଇ, ଆଉ ଦେଖିବା ଯଦି ତୁମ କ'ଣ ବୋଲି କହିବୁ କହ, ସେତିକି ଲାଷ୍ଟ ଫାଇନାଲରେ ଏ ଭିଡ଼ିଓରେ କହ। ଯଦି ଗୋଟେ ଏମିତି କହିବାର ମୋତେ ଟେନସନ୍ ଲାଗିଲା, ସେଇଟା ପାଇଁ ଭିଡ଼ିଓଟା କରିଥିଲି। ଯଦି ମୋତେ ଭୁଲ ଥିଲେ କ୍ଷମା କର, ଏତିକି ଭିଡ଼ିଓ ଥାଉ।